ସାମ୍ନାରେ ଏଇଟା ଗୋଟେ ବାଲକୋନି ଅଛି। ଏଠି ଗୋଟେ ସ୍ପେସ୍ ଅଛି, ଏଇଟା ୱାସିଂ ମେସିନ୍ ରଖିବା ପାଇଁ ଏଠି ହେଇଛି। ୱାସିଂ ମେସିନ୍ ହଉ କିମ୍ବା ବେସିଂ ହଉ, ଏଠି ଯାହା ବି ହେଲେ ଗୋଟେ ଲାଗିବ। ଏପଟକୁ ଅଛି ଗୋଟେ ମାଷ୍ଟର ବେଡ୍ରୁମ୍, ଏଇଟା ମାଷ୍ଟର ବେଡ୍ରୁମ୍ର ସେଠି ଆଟାଚ୍ ଅଛି। ଆଟାଚ୍ରେ ଏଠି ପାଣି ଟାଙ୍କି ଥିବାରୁ କାମ ହେଇପାରୁନି, ଅଧାରେ ଅଛି। ତାଜା ଦୁଇଟା ଏକ ଏପଟ ସାଇଡ୍ ହିଁ ଅଛି, ଆଉ ଏପଟେ ସବୁ ଖାଲି ଅଛି। ଏଇଟା ଗୋଟେ ୟୁନିଟ୍ ଗଲା, ଦୁଇଟା ବାଥରୁମ୍ କିଚେନ୍ ଆଉ ଦୁଇଟା ବେଡ୍ରୁମ୍ ବାଲକୋନି। ଏଇଟା ତାର ଅଲଗା ୟୁନିଟ୍ ଗୋଟେ, ଏଠି ଯେଉଁ ଡୋର୍ଟା ଅଛି ଏଇଟା କ୍ଲୋଜ୍ ହେଇଯିବ, ସେଇଟା ଗୋଟେ ୟୁନିଟ୍। ଆଉ ଏଇଟା ଗୋଟେ କିଚେନ୍, ଏଇଟା ବଡ଼ କିଚେନ୍ଟା, ଏହାର ସାଇଜ୍ ଅଛି 10x14। ଗୋଟେ ବାଲକୋନି ଅଛି ଏପଟକୁ, କିଚେନ୍ ଟଏଲେଟ୍ ବାଲକୋନିକି ଆସିବେ। ଖାଲି ସ୍ପେସ୍ଟା ଝରକା ଅଛି, ସେଥିପାଇଁ ଭେଣ୍ଟିଲେସନ୍ ପାଇଁ ଖାଲି ସ୍ପେସ୍ ଛଡ଼ା ହେଇଛି। ଏଇଟା ଗୋଟେ ଡ୍ରଇଂ ଡାଇନିଂ, ୟାର ଏଇଟା ବହୁତ ବଡ଼ ଅଛି, 18x14 ଅଛି। ୟାର ବି ଏଣ୍ଟ୍ରି ଗୋଟେ ଅଛି। ଏଇଟା ଗୋଟେ ବାଥରୁମ୍, ବାଥରୁମ୍ଟା ଅଛି 4x10। ୟାର ବି ଏଠି ହେଲେ ଷ୍ଟୋରେଜ୍ ସିଷ୍ଟମ୍ ଅଛି ବାଥରୁମ୍ରେ। ତାପରେ ଏପଟକୁ ଅଛି ଆଉ ଗୋଟେ ବେଡ୍ରୁମ୍, କମନ୍ ବେଡ୍ରୁମ୍। ବେଡ୍ରୁମ୍ ବି ୟୁଜ୍ କରିହେବ ଆଉ ଡ୍ରଇଂ ବି କରିହେବ। ଏଇଟା ହଉଛି ଷ୍ଟେୟାର, ଏଠି ଅଛି ଏପଟେ ହଉଛି, ଏଇଟା ଗୋଟେ ଗୋଟେ ବାଥରୁମ୍ ଏଠି ଅଛି। ଏଇଟା ଗୋଟେ ବଡ଼ ହଲ୍ ଏଠି କରାହେଇଛି, ଏଇଟା ସବୁଥିରେ ୟୁଜ୍ କରିହେବ, ବେଡ୍ରୁମ୍ରେ ୟୁଜ୍ କରିହେବ, ଅଫିସିଆଲି ବି ୟୁଜ୍ କରିହେବ। ଏଠି ଗୋଟେ ବାଲକୋନି ଅଛି, 7x17ର ବାଲକୋନି। ଡିଜାଇନ୍ଟା ଦେଖନ୍ତୁ ଉପରେ,
ଏଟା ଆହୁରି ଅଧା ଅଧା କାମ ଅଛି, ହେଇନି ହବ। ସେପଟେ ନେଇକି ଯିବା, ଏଇଟା ତିନିଟା ୟୁନିଟ୍ ହେଇଗଲା। रूम रो ड्रॉइंग डाइनिंग एपट अच्छे हमारे किचन अच्छे 7x8 जाए रूम पे सफिशिएंट आउ यार रैक अच्छे भी तीन पटे ताजा दी पटे ताजा अच्छे ଦୁଇଟା ଉଣ୍ଡ ଅଛି କିଚେନରେ ଏଠି ଗୋଟେ ଏଭଳିଆ ବାଥରୁମ୍ କରାହେଇଛି ଏଇଟା କମନରେ ୟୁଜ୍ କରିହେବ ଆଟାଚରେ ବି ୟୁଜ୍ କରିହେବ ଏବେ ଏଠି କମନ ଡୋର ଲାଗିବ ଏଇଟା ହେଉଛି ରୁମ୍ର ମାଷ୍ଟର ବେଡ୍ରୁମ୍ ବାଥରୁମ ଡୋର ପଟେ ବାଥରୁମ ଟିକେ ଏଠି ଛୋଟ ଅଛି 8x4 ପଟେ ଅଛି ବାଲକୋନି କି ରାସ୍ତା ଏତିକିରେ ଶେଷ ହେଇଯାଇଛି 4 ୟୁନିଟ ସେକେଣ୍ଡ ଭିଡ଼ିଓରେ ଦେଖିବା ସେକେଣ୍ଡ ଫ୍ଲୋର ପ୍ଲାନ୍ କ'ଣ ଅଛି।